ଆଜିର ଗଳ୍ପର ଶୀର୍ଷକ ଦିଗହୀନ। ନାୟକ ବାବୁଙ୍କ ଜୀବନରେ ଅନେକ ଗୁଡ଼ାଏ ଅପ୍ରତ୍ୟାଶିତ ଘଟଣା ଘଟି ଯାଉଥାଏ। ତାଙ୍କୁ ମନେ ହେଉଥିଲା ସୂର୍ଯ୍ୟ ଅସ୍ତର ଆଉ ସକାଳ ନାହିଁ। ସମସ୍ୟା ଅନେକ, କିନ୍ତୁ କୌଣସି ସମସ୍ୟାର ସମାଧାନର ସୂତ୍ରଧାର ମିଳିପାରୁନଥିଲା। ପ୍ରତିଦିନ ଭୋରରୁ ସେ ନିଜର ନିତ୍ୟକର୍ମ ସାରି ସକାଳୁ ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରିକି ତାଙ୍କର କାର୍ଯ୍ୟ ଆରମ୍ଭ କରୁଥିଲେ। ତାଙ୍କ ପକେଟରେ ଥିବା ଖୁଚୁରା ମନ୍ଦିର କଡ଼ରେ ବସିଥିବା ଭିକାରୀଙ୍କୁ ମଧ୍ୟ ଯେତେ ସମ୍ଭବ ଦାନ କରୁଥିଲେ। ଯଦିଓ ତାଙ୍କର ବ୍ୟାପାରରେ ଦିଓଳିର ଖାଇବା ପିଇବା ସୁରୁଖୁରୁରେ ସମ୍ପନ୍ନ ହେଉଥିଲା ଓ ନିଜର ଘରଟିଏ ବି ଥିଲା, ତଥାପି ସେ ସମସ୍ୟାର ଜଞ୍ଜାଳରେ ଫସି ରହୁଥିଲେ। ଏ ସମସ୍ତ ସମସ୍ୟାର ପ୍ରାରମ୍ଭ ପ୍ରାୟ 10 ବର୍ଷ ପୂର୍ବରୁ, ଯେତେବେଳେ ସେ 40 ବର୍ଷକୁ ଟପିଲେ ସେହି ସମୟରୁ ତାଙ୍କୁ ଘେରିବାରେ ଲାଗିଥିଲା। ଦିନେ ସେ ସକାଳେ ମନ୍ଦିରକୁ ଯାଇ ଦେଖନ୍ତେ ଯେ ଜଣେ ସନ୍ଥ ମନ୍ଦିରର ଅଗଣାରେ ବସି ଧ୍ୟାନ ମଗ୍ନରେ ଅଛନ୍ତି। ସନ୍ଥଙ୍କ ପ୍ରଥମ ଦେଖାରେ ହିଁ କେଜାଣି କିପରି ତାଙ୍କୁ ଲାଗିଲା ଯେ ସନ୍ଥ ଜଣକ ଏକ ଐଶ୍ୱର୍ଯ୍ୟଯୁକ୍ତ ବ୍ୟକ୍ତି। ତୁରନ୍ତ ସେ ମନ୍ଦିରର ପୂଜାରୀକୁ ପଚାରିଲେ, ମହାଶୟ, ଋଷିଙ୍କର କେବେ ଧ୍ୟାନଭଗ୍ନ ହେବ? ମୁଁ ତାଙ୍କୁ ଦେଖା କରିବା ପାଇଁ ଇଚ୍ଛୁକ। ପୂଜାରୀ ଜଣକ ତାଙ୍କୁ କହିଲେ, ଋଷିଙ୍କ ଆଦେଶ ଅନୁସାର ଆପଣ ସନ୍ଧ୍ୟାରେ ହିଁ ତାଙ୍କୁ ଦେଖା କରିପାରିବେ। ସେ ମନସ୍ଥ କଲେ ସନ୍ଧ୍ୟାରେ ଆସି ସେ ଋଷିଙ୍କୁ ତାଙ୍କର ସମସ୍ତ ସମସ୍ୟା ଜଣେଇବେ ଓ ତାର ନିରାକରଣ ପାଇଁ ଉପଦେଶ ଲୋଡ଼ିବେ। ସେ ମନ୍ଦିରରୁ ଫେରିବା ସମୟରେ ତାଙ୍କ ମନି ପର୍ସଟା ବି ହଜିଗଲା ଓ ପୁଣି ଏକ ନୂଆ ସମସ୍ୟା ତାଙ୍କ ଜୀବନରେ ଯୋଡ଼ିଗଲା। ପର୍ସଟା ହଜିଯାଇଥିବାରୁ ସେ କୌଣସି କାର୍ଯ୍ୟରେ ତାଙ୍କ ଧ୍ୟାନ ଲଗାଇ ପାରୁନଥିଲେ। ଏଣୁ ତେଣୁ ସନ୍ଧ୍ୟା ହେବାରୁ ସେ ସନ୍ଥଙ୍କୁ ଦେଖା କରିବା ପାଇଁ ମନ୍ଦିରକୁ ପହଞ୍ଚିଲେ। ସେ କ'ଣ ଦେଖନ୍ତେ, ତାଙ୍କ ପୂର୍ବରୁ ଅନେକ ଲୋକ ଆସି ସନ୍ଥଙ୍କୁ ଦେଖା କରିବା ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି। ସେ ଲାଇନରେ 15ତମ ବ୍ୟକ୍ତି। ଦୀର୍ଘ 2 ଘଣ୍ଟା ଅପେକ୍ଷା ପରେ ତାଙ୍କ ପାଳି ଆସିଲା। ଏକ ଦଣ୍ଡବତ ପ୍ରଣାମ କରି ସନ୍ଥଙ୍କ ସାମ୍ନାରେ ସେ ନିଜର ସମସ୍ୟା ଗୁଡ଼ିକୁ ବଖାଣିବାରେ ଲାଗିଲେ। ସନ୍ଥ ମୌନ ଅବସ୍ଥାରେ ତାଙ୍କ କଥା ଗୁଡ଼ିକୁ ଶୁଣିବାରେ ଲାଗିଥାନ୍ତି। ତାଙ୍କ ସମସ୍ୟା ବଖାଣିବା ସମୟରେ ତାଙ୍କୁ ଅନୁଭବ ହେଉଥିଲା ଯେ କ'ଣ ସନ୍ଥ ତାଙ୍କ ସମସ୍ୟାରେ ଗମ୍ଭୀର ନୁହନ୍ତି କି? କାହିଁକି ତାଙ୍କ ବିଷୟକୁ ନେଇ ସେ କିଛି ଚର୍ଚ୍ଚା କରୁନାହାନ୍ତି? ସେ କେବଳ ଶୁଣିବାରେ ଲାଗିଛନ୍ତି। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ସମସ୍ୟା ଶୁଣିଲା ପରେ ସନ୍ଥ ତାଙ୍କୁ ଏକ ପ୍ରଶ୍ନ ପଚାରିଲେ, ମହାନୁଭବ, ଆପଣ ନିଜ ଜୀବନର ଲକ୍ଷ୍ୟ କ'ଣ ମୋତେ ଜଣାଇ ପାରିବେ? ନାୟକ ବାବୁ ପ୍ରଶ୍ନଟାକୁ ବୁଝି ନ ପାରି ସନ୍ଥଙ୍କୁ ପଚାରିଲେ, ଗୁରୁ, ମୁଁ ପ୍ରଶ୍ନଟାକୁ ବୁଝିପାରିଲିନି। ମୋର ଜୀବନଟା ତ ଖାଇବା, ଶୋଇବା, ନୀତିଦିନିଆ କାମ ନେଇ ଅତିବାହିତ ହେଉଛି। ସେଥିରେ ପୁଣି ଲକ୍ଷ୍ୟ କ'ଣ? ସନ୍ଥ ତାଙ୍କୁ ପୁଣି ସେହି ପ୍ରଶ୍ନ ଉଦାହରଣ ଦେଇ ପଚାରିଲେ, ବତ୍ସ, ଆପଣ ଜୀବନରେ କ'ଣ ଚାହୁଁଛନ୍ତି? ଯେପରିକି ଧନ, ଜନ, ଜ୍ଞାନ, ଆନନ୍ଦ, ଶାନ୍ତି। ନାୟକ ବାବୁ ତୁରନ୍ତ ଉତ୍ତର ଦେଲେ, ପ୍ରଭୁ, ମୁଁ ତ ଏସବୁ ଚାହୁଁଛି। ସନ୍ଥ କହିଲେ, ଏଇଥିପାଇଁ ତ ଆପଣଙ୍କର ଏତେ ଗୁଡ଼ାଏ ସମସ୍ୟା। ବତ୍ସ, ଦେଖ, ଏସବୁ ଏକାଠି ରହିପାରନ୍ତି ନାହିଁ। ଯେତେବେଳେ ତୁମେ ବେଶୀ ଧନ ଅର୍ଜନ କରିବାରେ ଲାଗିବ, ଜ୍ଞାନ ଓ ଶାନ୍ତି ତୁମଠୁ ଦୂରେଇ ଯିବେ। ଯେତେବେଳେ ତୁମେ ଜ୍ଞାନ ଆହରଣ କରିବାରେ ଲାଗିବ, ତୁମେ ଧନ ଓ ଜନକୁ ଆୟତ୍ତରେ ରଖିପାରିବ ନାହିଁ। ଧନ ଖର୍ଚ୍ଚ କରି ତୁମେ ନାମ ଓ ଶାନ୍ତି ଅର୍ଜନ କରିପାରିବ ସତ, କିନ୍ତୁ ଜ୍ଞାନ ଓ ଧନକୁ ସାଇତି କରି ରଖିପାରିବ ନାହିଁ। ଏଣୁ ଏମାନେ ସମସ୍ତେ ଅନୁପୂରକ ଓ ପରିପୂରକ ମଧ୍ୟ। ଏଣୁ ଆପଣଙ୍କର ଲକ୍ଷ୍ୟ ହେବ ଏହି 5ଟି ମଧ୍ୟରୁ ଗୋଟାଏକୁ ଆପଣେଇ ନେବାର। ଏହା ହିଁ ହେବ ତୁମ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ଏହି ଲକ୍ଷ୍ୟର ପଥରେ ଯେବେ ତୁମେ ଅଗ୍ରସର ହେବ, ଅନେକ ସମସ୍ୟା ତୁମଠୁ ଦୂରେଇବାରେ ଲାଗିବେ। ନିର୍ଣ୍ଣୟ ତୁମର, ଜୀବନ ବି ତୁମର।